ଚଢ଼ିଥିଲେ ନଡ଼ିଆ ଗଛ ଉପରେ, ହେଲେ ଏମିତି ହେବ କେବେ ଭାବି ନଥିଲେ। ପିଲା ଛୁଆଙ୍କ ପାଇଁ କାମ କରୁଥିଲେ, ହେଲେ ହଠାତ୍ ନଡ଼ିଆ ଗଛରେ ଘଟିଗଲା ଏମିତି କିଛି। ଦିନ ଥିଲା ଯାହା ମୂଲ ଲାଗି ଆଣୁଥିଲେ ଅଭାବେ ପରିବାର ଚଳି ଯାଉଥିଲା, ହେଲେ ଆଜି କିନ୍ତୁ ପରିବାରଟି ଉପରେ ଦୁଃଖର କଳାବାଦଲ ଘଟି ଆସିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଶାମପୁର ପଞ୍ଚାୟତ ଦେଢ଼ଶୁର ଦେଉଳ ଗାଁର ରଞ୍ଜନ ବେହେରାଙ୍କ କଥା। ପରିବାର କହିଲେ 52 ବର୍ଷୀୟ ରଞ୍ଜନ ବେହେରା, ସ୍ତ୍ରୀ କ୍ଷୀରୋଦିନୀ ବେହେରା ଓ ପୁଅ ଝିଅ ଦୁଇଟି। ପୁଅ ସୋମନାଥର ମାନସିକ ବିକୃତି ଥିବାବେଳେ ଝିଅଟି ଯୁକ୍ତ 2ରେ ପାଠ ପଢୁଥିଲା। ପ୍ରତିଦିନ ମୂଲ ମଜୁରୀ ଲାଗି ଆତା ବାଡ଼ିରେ ନଡ଼ିଆ ଗଛରୁ ନଡ଼ିଆ ପାରି ଯାହା ମିଳେ ଦୁଃଖ କଷ୍ଟରେ ଏହି ପରିବାର ଚଳିଯାଆନ୍ତି। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସବୁଦିନ ଭଳି ସେଦିନ ମଧ୍ୟ ସକାଳୁ ସକାଳୁ ନଡ଼ିଆ ପାରିବାକୁ ଘରୁ ବାହାରି ଯାଇଥିଲେ ରଞ୍ଜନ ବେହେରା। ନଡ଼ିଆ ପାରୁଥିବା ସମୟରେ ହିଁ ନଡ଼ିଆ ଗଛ ଉପରେ ହୋଇଥିଲା ବେନ୍ ଷ୍ଟ୍ରୋକ୍। ଗଛ ଅଧାରେ ଲଟକି ରହିଥିଲେ ରଞ୍ଜନ ବେହେରା। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ଚିକିତ୍ସା ଅବହେଳା ଦେଖି କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଅର୍ଥ ସରିଯିବା ପରେ ଘରକୁ ଫେରିଥିଲେ ରଞ୍ଜନ। ତାଙ୍କର ରୋଜଗାର କରିବା ଲୋକଟା ତ ପଡ଼ିଗଲା, ଆଉ ସେମାନେ ମାନେ ଖାଇବାକୁ ପାଉନାହାନ୍ତି। ତାଙ୍କର ଛୋଟ ଝିଅ ପୁଅ ସେମାନେ ଚଳିବାକୁ ବହୁତ ଅସୁବିଧା ହେଉଛି। ମୁଁ ଏତିକି କହୁଛି ଯେ ସରକାର ତରଫରୁ କିଛି ସାହାଯ୍ୟ ମିଳୁ କି ବେସରକାର ତରଫରୁ ସାହାଯ୍ୟ ମିଳିଲେ ସେମାନେ କିଛି ମେଡ଼ିକାଲ ଟେଷ୍ଟ କରିପାରିବେ କି କିଛି ବଞ୍ଚିବା ପାଇଁ କିଛି ଖାଦ୍ୟ ବି ଖାଇପାରିବେ। ଆଉ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେ ତ ତାଙ୍କର ତ ପରିସ୍ଥିତି ଦେଖୁଛନ୍ତି କେମିତି ଅବସ୍ଥା ତାଙ୍କର ଶୋଚନୀୟ। ଆଉ ସେଥିପାଇଁ କି ତାଙ୍କୁ କହୁଛି ବହୁତ ସାହାଯ୍ୟ ସହଯୋଗ ମିଳିଲେ ସେମାନେ ଉପକୃତ ହେବେ। ବର୍ତ୍ତମାନ ରୋଗ ଶଯ୍ୟାରେ ଘରେ ଏମିତି ପଡ଼ି ରହୁଛନ୍ତି ରଞ୍ଜନ ବେହେରା। ସ୍ତ୍ରୀ ପିଲାଛୁଆ ଅନାହାରରେ ଦିନ କାଟୁଥିବା ବେଳେ ଝିଅଟି ପାଠପଢ଼ା ବି ଏବେ ବନ୍ଦ କରିଦେଇଛି। ଆଉ ଏହି ଖବର ପାଇ କଟକର ଉତ୍କଳ ହେଲ୍ପିଂ ହ୍ୟାଣ୍ଡର ଉଦୟ କୁମାର ଓ ତାଙ୍କ ସହଯୋଗୀ ପହଞ୍ଚି କିଛି ରାସନ ସାମଗ୍ରୀ ଓ ଅର୍ଥରାଶି ଦେବା ସହ ଝିଅର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରଞ୍ଜନ ବେହେରାଙ୍କୁ ଦେଖିଲେ ବହୁତ ଦୁଃଖ ହିଁ ଲାଗୁଛି। ତାଙ୍କର ଗୋଟିଏ ପୁଅ ଓ ଝିଅ, ଗୋଟିଏ ପୁଅ ସେ ଯିଏକି ମାନସିକ ବିକୃତ, ଆଉ ଝିଅ ଜଣେ ସେ ପ୍ଲସ୍ ଟୁ ପଢ଼ିଛନ୍ତି, ଅର୍ଥ ଅଭାବରୁ ସେ ବି ନିଜର +3 ବି ଆଡ଼ମିସନ୍ କରିପାରୁନାହାନ୍ତି। ମୁଁ ଏଇ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ୍ରେ ଅଛି। ଆମର ଯିଏ ଫାଉଣ୍ଡର ଉଦୟ କୁମାର, ସିଏ ଆମକୁ କିଛି 2 ମାସର ରିଆକ୍ସନ୍ ସହିତ କିଛି ଟଙ୍କା ଦେଇ ସହାୟତାର ସହଯୋଗର ହାତ ବଢ଼ାଇଛନ୍ତି। ଏପଟେ ଦୁଃଖ ଓ ଦରିଦ୍ରରେ କାଳ କାଟୁଥିବା ଏହି ପରିବାରକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଯଦି କିଛି ସାହାଯ୍ୟ ସହଯୋଗର କେହି ହାତ ବଢ଼ାନ୍ତୁ ବୋଲି ଗଣମାଧ୍ୟମ ଜରିଆରେ ଦୁଃଖ ବଖାଣିଛନ୍ତି ରଞ୍ଜନଙ୍କ ପତ୍ନୀ ଓ ଝିଅ। ଯଦି ଆମକୁ କିଛି ସହାୟତା ମିଳନ୍ତା ତାହେଲେ ଆମେ ବାପା ମା ଟିକେ କରନ୍ତୁ, ଚିକିତ୍ସା କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।